ପଟେ ମହାନଦୀ ତାର କରାଳ ରୂପ ଦେଖାଉଥିଲା ବେଳେ ଏବେ ବନ୍ୟା ଜଳ ପ୍ରବାହିତ ହେବା ପରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଯଦି କହିବା ବାଙ୍କୀର ବିଭିନ୍ନ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଆମେ କହିବା ଆଜି ଆମେ ଯେଉଁଠି ପହଞ୍ଚିଛୁ, ଇଏ ହେଉଛି କଟକ ଜିଲ୍ଲା ବାଙ୍କୀ ବିଲିପଡ଼ା ପଞ୍ଚାୟତର ବର ଗାଁରେ ଆମେ ପହଞ୍ଚିଛୁ। ଯେଉଁଠି ଦେଖିପାରୁଥିବେ ଏଠି ଆଜି କାଲି ରାତିରୁ ଏ ଗାଁରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କଲାଣି। ଯେଉଁଠି ଦେଖିପାରୁଥିବେ ସେଇଟା ତାଜା ଚିତ୍ର, ଯେଠି ଘର ଭିତରେ ବର୍ତ୍ତମାନ ପାଣି ପଶିଲାଣି, ଘର ଭିତରେ ଯାହା ଆସବାବପତ୍ର ଥିଲା ତାହା ଏବେ ଭାସିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ପରିବାର ଏଠି କ୍ଷତିଗ୍ରସ୍ତ ହୋଇଛି ସେ ମଧ୍ୟ ସକାଳୁ ତାର ଆସବାବପତ୍ର ତା'ର ଧନଜୀବନ କିଭଳି ବଞ୍ଚାଇବ ତା'ର ସେଥିରେ ବ୍ୟସ୍ତ ରହୁଛି। ତେବେ ଯଦି ଆମେ କହିବା ଏ ଘର ଏ ଗାଁରେ କେବଳ ଗୋଟିଏ ଘର ନୁହଁ, ଏ ଗାଁରେ ଅନେକ ପରିବାର ଏବେ ଘର ଭିତରେ ପାଣି ପଶିବା ଦ୍ୱାରା ଏବେ ଉଚ୍ଚ ସ୍ଥାନକୁ ଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯେଉଁ ପରିବାର ବର୍ତ୍ତମାନ ଏ ଘର ଭିତରେ ପାଣି ପଶି ଯେଉଁ ପରିବାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ କିଭଳି ଭାବରେ ସିଏ ଏ ବନ୍ୟାକୁ ଦେଖୁଛନ୍ତି ଏବଂ କ'ଣ କ'ଣ ତାଙ୍କର କ୍ଷତି ହୋଇଛି, ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଲେ ନା ନାହିଁ। ତ ଜିଲ୍ଲା ଯନ୍ତ୍ର ଦେଖିପାରୁଥିବେ ଇଏ ହେଉଛି ସେଇ ଗାଁ ଦାଣ୍ଡ ଯେଉଁଠି ବର୍ତ୍ତମାନ ପାଣି ତାଙ୍କ ପାଖରେ ଘର ପାଖରେ ପହଞ୍ଚିଲାଣି। ସେମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇସାରିଲେଣି କିଭଳି ଭାବରେ ନିଜର ଆସବାବପତ୍ର ଧନ ଜୀବନ କିଭଳି ରକ୍ଷା କରିବେ ତାହାକୁ ନେଇ ବି ଚିନ୍ତାରେ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ କେବେଠୁ ପାଣି ପଶିଲାଣି ଆପଣ? ଆଜ୍ଞା, କାଲି ସନ୍ଧ୍ୟାବେଳୁ ପାଣି ପଶିଲାଣି। ଧନ ଧନ ଜୀବନ ମାନେ ଜୀବନଟା କ'ଣ ଅଛି, ଜୀବନ ରକ୍ଷା ଦରକାର ଆମର, ଧନ ସମ୍ପତ୍ତି ତ ସବୁ ଗଲା, ଆମେ ତ ଦିନ ମଜୁରିଆ କାଲିଠୁ ରୋଷେଇପାତି କିଛି ହେଇନି, ଯାହା ସକାଳେ ଯୋଡ଼େ ହେଇଥିଲା। ଆଜି ତ ଚୁଲି ଦେଖୁଛୁ ଆପଣ, ଦେଖିଥିବେ ଚୁଲିରେ କିଛି ପାଣି ପଶି ଚୁଲିଆ ଦେଖିଛି ଭେଖିଛି ସବୁ ଭସା ଭସି ହେଇକି ସବୁ ଗଲାଣି। କେମିତି ଛୁଆପିଲା ଧରିକି ଜୀବନଟା ରଖିବି ବୋଲି ବଡ଼ ଚିନ୍ତା ଆମକୁ ପଡ଼ିଲାଣି, କେହି ଆମ ପାଖେ ଢୁକି ନାହାନ୍ତି, ଏ ଅବସ୍ଥାରେ ଆମେ ପାଣିରେ ପଡ଼ିଛୁ ଆଉ। ଆପଣ ନାଇଁ ଆଜ୍ଞା, କେହି ପହଞ୍ଚି ନାହାନ୍ତି, କ'ଣ ଖିଆ ପିଆ କେମିତି? କିଛି ଖାଇନୁ ସକାଳୁ ଆମେ କିଛି, ଚୁଲି ତ ଆପଣ ଦେଖିଲେ ଚୁଲି ତ ଭାସୁଛି ପାଣିରେ ବୁଡ଼ିକି, ଡେକେଛି ଫେକେଛି ସବୁ ଭାସୁଛି, ଆଉ ଖାଇଲୁ କ'ଣ? କିଛି ଖାଇନୁ, ଏବେ ଖାଇନୁ। କାଲି ସକାଳୁ ରୋଷେଇ ହେଇଥିଲା, କାଲି ସକାଳୁ ରୋଷେଇ ହେଇଥିଲା, ଏଇ ସକାଳେ ଗୁଣ୍ଡା ଗୁଣ୍ଡା ଖାଇଥିଲୁ, ଆଉ ରାତିରେ ତ କିଛି ନାହିଁ, ଚୁଲି ବୁଡ଼ିଲାଣି କେତେବେଳୁ ସକାଳୁ ଜାଣ ବୁଡ଼ିଲାଣି ପାଣି ହେଇଗଲା ଆଉ ଚୁଲି ଭିତରେ, ଆଉ ସନ୍ଧ୍ୟାବେଳକୁ ନିକା ବୁଡ଼ିଗଲା। ଆଉ କେଉଁଠି? ଏଇ ସ୍କୁଲ ଘରକୁ ଯାଇଛୁ ଭାରି, ସବୁ ଦେଖିବା ଯେଉଁଠି ଚୁଲି ଯାହାକୁ କହିଲେ ମାଗାମଗି କରିକି ଚୁଲି ଟିକେ। ସରକାର ଏପର୍ଯ୍ୟନ୍ତ ଖବର ପହଞ୍ଚିଲାଣି ବାଙ୍କୀ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିନି, କ'ଣ କହିବେ ସରକାରଙ୍କୁ? ସରକାର କହେ ଯାହା ଯୋଗାଯୋଗ କରିବେ, ଯଦି କରିବେ ନହେଲେ ଆଉ କ'ଣ କରିବୁ ଆମେ? କ'ଣ କ'ଣ ଆବଶ୍ୟକ ସରକାରଙ୍କୁ ଦାବି ରଖିବେ ଆଉ ଟିକେ ଯାହା ହେଲେ ଯେମିତି ଯାହା ଦିଆଦି କରିବେ। ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ଗାଁରେ ପାଣି, ବର୍ତ୍ତମାନ ସେ ପରିବାର ବର୍ତ୍ତମାନ ଯାହା ମା ସହିତ ଯୋଡ଼ି ହେଇଥିଲା ଆମ ସହିତ କହୁଥିଲେ ତାଙ୍କ ଘରର ପରିସ୍ଥିତି କେମିତି ଦେଖୁଛନ୍ତି? ଦେଖୁଛି ତ ଆଜ୍ଞା ଖରାପ, ଆମର ଏଇଠୁ କିନ୍ତୁ 5 କିଲୋମିଟର ଜମି ରାସ୍ତା ସବୁ ଜମି ହୋଇଛି, ଏ ଜମି ଜଳମଗ୍ନ ହୋଇଯାଇଛି, ଆମର ଧନ ସମ୍ପତ୍ତି ବାହା ଧାନ ବିଲରେ ଯାହା ଖର୍ଚ୍ଚ କରିଥିଲେ ଚାଷୀମାନେ ସବୁ ନଷ୍ଟ ହୋଇଯାଇଛି। ଏଇଠୁ 5 କିଲୋମିଟର ପୂର୍ବକୁ ପୂର୍ବରୁ ଆମର 5 କିଲୋମିଟର ସବୁ ଜମି ସବୁ ବୁଡ଼ି ଯାଇଛି ଜଳରେ। ପରିବାର କଥା କହିବେ ଯେଉଁ ପାଣି ବର୍ତ୍ତମାନ ଆପଣ ଗାଁରେ କିଛି ପରିବାର ଘରେ ପାଣି ପଶି କେମିତି ରହୁଛନ୍ତି କ'ଣ ଦେଖିଲେ? ଦେଖୁଛନ୍ତି ତ ଆପଣ ଏଇ ଅବସ୍ଥାରେ ଆମେ ଅଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ମାନେ କୌଣସି ଶୁଖିଲା ଖାଦ୍ୟ ବି ଏତେବେଳେ ଆସିକି କେଉଁ ପ୍ରଶାସନ ଆସିକି ପହଞ୍ଚାଇ ପାରିଲେନି ନାହିଁ, କ'ଣ କହିବୁ କହିବେ ଆଜ୍ଞା? ବାଙ୍କୀ ପ୍ରଶାସନ ପାଖରେ ଖବର ଆପଣଙ୍କର ବାର୍ତ୍ତା କ'ଣ ଦେବେ? ବାର୍ତ୍ତା କ'ଣ ଦେବୁ, ସେ ଯାହା କରିବେ ନା, ଆମେ ଜଳ ଏପରି କୁଆଡ଼େ ଆମେ ଯିବୁ, ଏଇନା ପାଣି ଯେଉଁ ପାଣି ହୋଇଛି ଆମେ ତ କୁଆଡ଼େ ଯାଇପାରୁନୁ, ଏଣୁକରି ବାଙ୍କୀ ଯାହା ବୁଝିବ। ଆଜ୍ଞା, ତ ଶୁଣୁଥିଲେ ଆମ ସହିତ ଗ୍ରାମବାସୀ ଏବଂ ଯେଉଁ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି ସେ ଆମ ସହିତ ଯୋଡ଼ି ଯାଇଥିଲେ, କିଭଳି ପରିସ୍ଥିତିରେ ସେ ଯେ ଗତ କାଲିଠାରୁ ଜୀବନ ବିତାଉଛନ୍ତି ତାର ଦୁଃଖ ମଧ୍ୟ ଆମ ସହିତ ସେୟାର କରୁଥିଲେ ବା ବଖାଣୁଥିଲେ। ତେବେ ଏପର୍ଯ୍ୟନ୍ତ ବାଙ୍କୀ ପ୍ରଶାସନ ଏ ଜାଗାରେ ପହଞ୍ଚି ନାହିଁ, କିଭଳି ରୋଷେଇ ନହୋଇ ଏବେ ଭୋକ ଉପାସରେ ଏଠି ଅଛନ୍ତି ତାହା ମଧ୍ୟ ଆମକୁ କହୁଥିଲେ। ତେବେ ତୁରନ୍ତ ପ୍ରଶାସନ ଏ ଜାଗାରେ ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଲ ଯୋଗାଇ ଦେବା ପାଇଁ ଦାବି ରଖୁଥିଲେ। କଟକ ଜିଲ୍ଲା ବାଙ୍କୀ ବରଗାଁରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।